ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଘରେ କେବେ ମୂଷା ପଶିବାର ଦେଖନ୍ତି, ତେବେ ଏହା ରୋଗ ବୈରାଗ୍ୟ ବଢିବାର ସୂଚନା ଦେଇଥାଏ। ଯେଉଁ ଘର ଆଗରେ ହାତୀ ଶୁଣ୍ଢ ଉପରକୁ ଉଠାଏ, ସେ ଘରେ ଖୁବ୍ ଉନ୍ନତି ହେବାର ଏହା ସଂକେତ ଦେଇଥାଏ। ଯଦି ଘର ଭିତରୁ ବିଛା ଲାଇନ କରି ବାହାରକୁ ବାହାରି ଯିବାର ଦେଖନ୍ତି, ତେବେ ଲକ୍ଷ୍ମୀ ଘରୁ ଚାଲିଯିବାର ଏହା ସଂକେତ ମିଳିଥାଏ। ଘରର ଦୁଆର ମୁହଁକୁ ମୁହଁ କରି କୁକୁର ଜୋରରେ ଭୁକିଲେ କିଛି ବିପଦ ଆସିବାର ସଂକେତ ମିଳିଥାଏ। ଯେଉଁ ଘରର ଆଗରେ ଗାଈ ଆସି ଜୋରରେ ବୋବାଏ, ସେହି ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯାତ୍ରା କରିବା ପୂର୍ବରୁ ଏକ ଚାମଚ ମହୁ ଖାଇକି ବାହାରିଲେ ଯାତ୍ରା ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଯାତ୍ରା କରିବା ପୂର୍ବରୁ ଗାଈକୁ କିଛି ଘାସ ଖାଇବାକୁ ଦେଲେ ମଧ୍ୟ ବହୁତ ଶୁଭ ଓ ମଙ୍ଗଳ ହୋଇଥାଏ। ତା ସହିତ ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ମଧ୍ୟ ଶୁଣାଗଲେ ତାହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ସପ୍ତମରେ ଶନି ଥିଲେ ବିବାହରେ ବିଳମ୍ବ ହୋଇଥାଏ। ତେଣୁ ଶନିବାର ଦିନ ଶନିଙ୍କର ବୀଜ ମନ୍ତ୍ର ଜପ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କାଳ ସର୍ପ ଦୋଷ ଦୂର କରିବା ପାଇଁ ହେଲେ 7ଟି ମୟୂର ପୁଚ୍ଛକୁ ତକିଆ ଭିତରେ ରଖି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ। ଖାଇସାରିବା ପରେ ଥାଳିରେ କେବେ ବି ହାତ ଧୁଅନ୍ତୁ ନାହିଁ। ଏପରି କଲେ ଅମଙ୍ଗଳ ହୋଇଥାଏ ଓ ଘରକୁ ବିପଦ ମାଡି ଆସିଥାଏ। ସ୍ୱାମୀ ଓ ସ୍ତ୍ରୀ ସୁଖୀ ଦାମ୍ପତ୍ୟ ଜୀବନ ଯାପନ କରିବା ପାଇଁ ଘର ମଧ୍ୟରେ ରାଧାକୃଷ୍ଣଙ୍କର ଫଟୋ ଲଗାଇବା ଉଚିତ। ଏପରି କଲେ ଶୁଭ ହୋଇଥାଏ। ବିବାହ ବିଳମ୍ବ ହେଉଥିଲେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଓ ଘରେ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ରଖନ୍ତୁ। ଦେଖିବେ ଶୁଭ ହିଁ ଶୁଭ ହେବ। ଶୋଇବା ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ଏହା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଓಂ ହୋଂ ହନୁମତେହ ନମ ଏହି ମନ୍ତ୍ରକୁ ଜପ କଲେ ଅଟକି ରହିଥିବା କାର୍ଯ୍ୟ ସବୁ ଖୁବ୍ ଶୀଘ୍ର ହୋଇଥାଏ। ଯେଉଁ କାର୍ଯ୍ୟ ଆପଣଙ୍କୁ ଖୁସି ଲାଗିଥାଏ, ସେ କାର୍ଯ୍ୟ ଆପଣ ଖୁସି ଓ ଖୁସି ମନରେ ସବୁବେଳେ କରନ୍ତୁ। ନ ହେଉଥିବା କାର୍ଯ୍ୟ ବି ଆପଣଙ୍କର ଚୁଟକିରେ ହେବ। ମନକୁ ନିୟନ୍ତ୍ରଣରେ ରଖିବାକୁ ହେଉଥିଲେ ଆପଣ ଜୀବନରେ ସବୁ କ୍ଷେତ୍ରରେ ଦେଖିବେ ସଫଳତା ପାଇବେ। ଯେଉଁ ଜାଗାରେ ବରଗଛ କିମ୍ବା ଓସ୍ତ ଗଛ ଅଛି, ସେ ସ୍ଥାନରେ ଘର ନିର୍ମାଣ କଲେ ଅଶୁଭ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ଝଗଡ଼ା ଲାଗୁଛି, ତେବେ ଶୁକ୍ରବାର ଦିନ ସକାଳୁ କାଳୀଙ୍କୁ ଦର୍ଶନ କରନ୍ତୁ। ଏପରି କଲେ ଦାମ୍ପତ୍ୟ ଜୀବନରେ କଳହ ଦୂର ହୋଇଥାଏ। ଠାକୁର ଘରେ କର୍ପୂର ରଖିଲେ ଏବଂ କର୍ପୂର ଜଳାଇଲେ ମନରେ ଥିବା ଅଶାନ୍ତି ସବୁ ଦୂର ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିଲେ ଏବଂ ଶଙ୍ଖ ବଜାଇଲେ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘରର ଡ୍ରଇଂ ରୁମ୍ରେ ସାଧୁ ସନ୍ଥଙ୍କର ଆଶୀର୍ବାଦ ଦେଉଥିବା ଫଟୋ ଲଗାଇଲେ ବହୁତ ହିଁ ଶୁଭ ହୋଇଥାଏ। ଖାଇସାରିବା ପରେ ଗାଧାନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପ୍ରତିଦିନ 2 ଗ୍ଲାସ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହ ହୃଦରୋଗର ଆଶଙ୍କା କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣଙ୍କ ପାଇଁ କିଛି ଅନୁଚିନ୍ତା। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।